ଜୁହାର ମୁଁ ମନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନ ର ଆର ଗୋଟେ ନୂଆ ଆଉ ପୁରା ପୁରି ଫ୍ରେଶ ବ୍ଲଗ କି ଆମେ ଏଇଟା ତିନିଟା ଅଛୁ ଗାଡ଼ିରେ ଫେରୁଛୁ ବେଲପାହାଡ଼ ଜାଣିଥିବେ କି ନାଇଁ ଜାଣି ନାଇଁ ଜାଣି ବୋଲେ ଜାଣୁ ଆଉ ଏଇଟା ରାସ୍ତାରେ ଅଛୁ ପ୍ରାୟ ପ୍ରାୟ ପହଞ୍ଚି ଗଲୁ ନା ଝାରସୁଗୁଡ଼ା ପାଖକେ ଆକ୍ଚୁଆଲରେ ଆଜି ବ୍ଲଗ ମୁଇଁ ଏଡିଟ କରି ପାରତି ବଟ ମୋତେ ଇଚ୍ଛା ନାଇଁ ହେବାର ମୋତେ ବି ଟିକେ ଛୁଟି ଦରକାର ବହୁତ କାମ ହେଇଗଲା ଏଇ ଭିତରେ ତ ଏଥିର୍ ଲାଗି ବହୁତ କଥା ଲାଗୁଛେ ଚାର ଥର ସେଟ୍ କରିକିରି ବାହାର କଲି ନ ଇଚ୍ଛା ନାଇଁ ହେବାର ଏଥିଲାଗି ବୋଇଲି ଆସିକିରି ଟିକେ ନର୍ମାଲ କଥାବାର୍ତ୍ତା ହେଇଦେସି ଆଉ ଆପଣମାନଙ୍କୁ ଜଣେଇଦେସି କି ଦୁଇ ଦିନ ହେଲା କାଲି କାରଣ କାଲି ବି ମୁଇଁ ବ୍ଲଗ ନାଇଁ ଛାଡ଼ି କଥା ହେଇଦେସି ବୋଲି ପଲେଇ ଆସିଲି ଆଉ ଇ ପିଲା ଗୋଟେ ବଡ଼ା ଡିଷ୍ଟର୍ବ କରୁଛି କାଣା ଆଉ ଆମର ମସ୍ତି ମଜାକ ଚାଲିଛେ ଆଉ ଡିଷ୍ଟର୍ବ ହଉଥିବା ଆଜ୍ଞାଙ୍କୁ ଚୁଟିଆ ଇନଫର୍ମେସନ ଦେଲା କି ଆସିଲି ତ କାଲି ଭେଟ ପଡ଼ମା ଆଉ ପୁରୁଣା ବ୍ଲଗ ଯେନ୍ଟା ପେଣ୍ଡିଂ ହେଇଯାଇଛେ କାଲି ଆପଣଙ୍କର ସାଙ୍ଗେ ସେୟାର କର୍ମି ଆଜି ଲାଗି ରହିଲୁ ଜୁହାର ନାଗନ୍ଦୁ ଜୁହାର କରିଦେ ଜୁହାର କରିଦେ।